ନୂଆପଡ଼ା ଜିଲ୍ଲାରେ କଂଗ୍ରେସର ନବସଂକଳ୍ପ ଶିବିର ଖଡ଼ିଆଳ କଲ୍ୟାଣ ମଣ୍ଡପ 2 ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେବା ସହିତ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ସହିତ ଏକତାବଦ୍ଧ ଭାବେ କାମ କରିବା ପାଇଁ ଏବଂ ଦଳକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ସବୁ ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ଏନ୍ଏସି ଉପାଧ୍ୟକ୍ଷା ଶକୁନ୍ତଳା ରାଉତ, ପିସିସି ସଭ୍ୟ ସନ୍ତୋଷ ମିଶ୍ର, ଲିଙ୍ଗରାଜ ଘିବେଲା, ଫାରୁକ ମହମ୍ମଦ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ନବ ସଂକଳ୍ପ ଶିବିର କର୍ମଶାଳା ଆଜି ଖଡ଼ିଆଳରେ ଆୟୋଜିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏଠି ଭାଗ ନେଇଛନ୍ତି। ଆମର ଲକ୍ଷ୍ୟ ହେଉଛି ଯେ ବିଗତ ଦିନରେ 60 ଶାସନରେ କଂଗ୍ରେସ ଦେଶ ପାଇଁ କ'ଣ କଲା, ଆର୍ ଇଏ ରୁଲିଂ ବିଜେଡ଼ି ଆର୍ ବିଜେଡ଼ି ସରକାର ଲୋକଙ୍କୁ ଏ ପ୍ରକାର ଶୋଷଣ କରୁଛି, ସେ କଥାକୁ ଆମେ ଘରେ ଘରେ ଯାଇକରି ତାକୁ ଆମେ ସନ୍ଦେଶ ଦେବୁ। ଏବଂ ବିଜେଡ଼ି ସରକାର ଯେଉଁ ନେଗେଟିଭ କାମ କରୁଥିବା ଦେବୁ, ଏବଂ ଲୋକମାନଙ୍କର ଯଦି କାମ କରିବୁ ଆର୍ ଭଲ ସ୍ତରର କର୍ମୀ ଅଛନ୍, ଗାଁରେ ବହୁତ କଂଗ୍ରେସ କର୍ମୀ ଅଛନ୍, ପ୍ରାୟତଃ ସମସ୍ତେ କଂଗ୍ରେସର ଯୁବପତି, ତାଙ୍କର ପୂର୍ବ ଦିନର ଯାହା କରିଛନ୍ତି ସେ ବିଷୟରେ ତାଙ୍କୁ ଜଣାଇଲେ ସେମାନେ ଏକତ୍ରିତ ହେବେ, ଆଉ ୟୁନାଇଟେଡ୍ ହୋଇକି ଆମେ କାମ କରିବୁ। ଆଉ ଆଗାମୀ 2024 କିପରି ଭାବରେ କଂଗ୍ରେସ ଶାସନକୁ ଆସିବା, ଆଉ ଲୋକଙ୍କର ଯେଉଁ ସ୍ୱପ୍ନ ରହିଛି ପ୍ରୋ ପବ୍ଲିକ କାମ କରିବାକୁ, ଏଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆଜି କଂଗ୍ରେସ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ନିଶ୍ଚିତ ହିସାବରେ ଏ ନୂଆପଡ଼ା ଜିଲ୍ଲାରେ 2 ବିଧାନସଭା ଆଉ ଲୋକସଭା ତଥା ଆଉ ଯେତେ ବି ଅଛେ ପଦପତି ସେଥିରେ ଆମର କଂଗ୍ରେସ ମାନେ ଶାସନ ଜିଣିବେ ସେଥିରେ ମତ ନାହିଁ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଜୟପୁରରେ ସଂକଳ୍ପ ଶିବିର ଆୟୋଜନ ହୋଇଥିଲା, ତାର ପରେ ପରେ ଭୁବନେଶ୍ୱରରେ ଆୟୋଜନ ହୋଇଥିଲା, ଏବଂ ଭୁବନେଶ୍ୱର ସଭାରେ ଆମର ଯେଉଁ ନବ ନିଯୁକ୍ତି ସଭାପତି ସଦ୍ୟ ଶରଦ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ସଂକଳ୍ପ ଶିବିରର ଆୟୋଜନ କରାଯିବ, ତାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଂକଳ୍ପ ଶିବିରର ଆୟୋଜନ କରାଯାଇଥିଲା। କଂଗ୍ରେସ କର୍ମୀମାନଙ୍କ ଭିତରେ କିଭଳି ଭାବରେ ଏକଜୁଟତା ହେବ ଏବଂ ଆଗାମୀ ନିର୍ବାଚନର କେମିତି ଆମେ କଂଗ୍ରେସ ଦଳ ଏକତ୍ରିତ ହୋଇକରି ସଂଗଠିତ ହୋଇକରି ଯେଉଁ ଜାଗାରେ ଆମେ ପରାସ୍ତ ହୋଇଛୁ, ଯେଉଁ ଜାଗାରେ ସଂଗଠନ ଆମର କିଛି କମଜୋର ଅଛି, ତାକୁ ଆଗେଇ ନେବା ପାଇଁ ଏବଂ କଂଗ୍ରେସ ପରିବାରକୁ ଏକଜୁଟ କରିବା ପାଇଁ ଶରଦ ବାବୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନର ବାର୍ତ୍ତା ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଜଣାହେଲା। ଆଗାମୀ ଦିନରେ ମୋର ଆଶା ବିଶ୍ୱାସ କଂଗ୍ରେସ ଏ ସଂକଳ୍ପ ଶିବିର ପରେ ଗୋଟେ ନୂଆ ଉତ୍ସାହ ନୂଆ ଉଦ୍ଦୀପନା ନେଇକରି କଂଗ୍ରେସ ଦଳ ଗଠନ ହେବ, ଏବଂ 22 ଗୋଟେ କଲୁଷିତ ସରକାର, ଅଗଣତାନ୍ତ୍ରିକ ସରକାର, ଏବଂ 8 ଗୋଟେ ଫେକୁ ସରକାର ଏଠୁ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ, ଏବଂ କଂଗ୍ରେସର 2024 କେମିତି ସରକାର ଗଠନ ହେବ ତାହାର ଉପରେ ଆଜି ବିସ୍ତାର ରୂପେ ଆଲୋଚନା ହୋଇଛି। ମୋର ବିଶ୍ୱାସ ଯେ କଂଗ୍ରେସ ଦଳ ଏଠି ସଫଳ। ନୂଆପଡ଼ାରୁ ସାମ୍ବ କୁମାର ସରାଫ୍ଙ୍କ ରିପୋର୍ଟ, ସନ୍ଷ୍ଟା ଟିଭି।